ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ଭିଡ଼ିଓ ଆମେ ଦେଖିବା ବିଭିନ୍ନ ବାରରେ ଜନ୍ମିତ ହୋଇଥିବା ଜାତକ ମନୁଷ୍ୟଙ୍କର ବ୍ୟକ୍ତିତ୍ୱର ଲକ୍ଷଣ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ରବିବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ବିଚକ୍ଷଣ, ଅଭିମାନୀ, କ୍ରୋଧୀ, କାମାତୁର, ରତିକ୍ରୀଡ଼ାରେ ପାରଙ୍ଗମ, ସ୍ତ୍ରୀକୁ ଭରପୁର ସୁଖ ପ୍ରଦାନ, ମିଷ୍ଟ ଭାଷାରେ ସମସ୍ତଙ୍କୁ ମୁଗ୍ଧ କରିବା, ଭ୍ରମଣ ପ୍ରିୟ, ଧାର୍ମିକ ତଥା ଭକ୍ତିମନ୍ତ ହୋଇଥାନ୍ତି। ସୋମବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ଅଳସୁଆ, ଧୀରନୀତି, ପ୍ରିୟଭାଷୀ, ଭୋଗବିଳାସୀ, ରତି କାର୍ଯ୍ୟରେ ଉତ୍ତେଜିତ, ନିଜ ସ୍ତ୍ରୀକୁ ରତିକ୍ରୀଡ଼ାରେ ଶାନ୍ତି ପ୍ରଦାନ ତଥା ସୁଖ ପ୍ରଦାନ କରିବା, ନ୍ୟାୟପରାୟଣ ତଥା ଚିନ୍ତାଶୀଳ ସ୍ୱଭାବର ହୋଇଥାନ୍ତି। ମଙ୍ଗଳବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ସାହସୀ, ଚଞ୍ଚଳମତି, ଶତ୍ରୁ ବିରୋଧୀ, କ୍ଷଣକୋପୀ, ବିଦ୍ୟା ପ୍ରବୀଣ, କାର୍ଯ୍ୟ କରିବାର କୌଶଳୀ, ରତି ସୁଖରେ ସୁଖୀ ତଥା ଚିନ୍ତାଶୀଳ ହୋଇଥାନ୍ତି। ବୁଧବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ଗଭୀର ଚିନ୍ତାଶୀଳ, ନ୍ୟାୟବନ୍ତ, ଗୁଣୀ, ଅତି ଚତୁର, ଧର୍ମ କାର୍ଯ୍ୟରେ ଆଗ୍ରହୀ, ଭୋଗବିଳାସ ପ୍ରିୟ, ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିଥାନ୍ତି ତଥା ଅତି ଉତ୍ତମ ରତିକ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି ତଥା କର୍ମମତ ହୋଇଥାନ୍ତି। ଗୁରୁବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ବହୁ ଗୁଣର ଅଧିକାରୀ ହୋଇଥାନ୍ତି। ବୁଦ୍ଧି ବିଦ୍ୟାରେ ବିଚକ୍ଷଣ ହେବା ସହିତ ପଶୁପକ୍ଷୀ ପରି ସ୍ୱଭାବ ଦେଖାଇଥାନ୍ତି। ଶାସ୍ତ୍ରଜ୍ଞ, ଧାର୍ମିକ, କ୍ଷମାବତ ଆଦି ମଧ୍ୟ ଅଟନ୍ତି। ଶୁକ୍ରବାର। ଏହି ବାରରେ ଜନ୍ମିତ ବ୍ୟକ୍ତି ନୀତି ନିୟମକୁ ଆଖି ଆଗରେ ରଖି ଚଳିବାକୁ ଇଚ୍ଛା କରନ୍ତି। ପରୋପକାରୀ, ଭ୍ରମଣ ପ୍ରିୟ, କାମବିଳାସୀ, ନିଜ ସ୍ତ୍ରୀକୁ ରତି ସୁଖ ପ୍ରଦାନ କରିବାରେ ଅବହେଳା କରନ୍ତି ନାହିଁ। ଶନିବାର। ଏହି ବାରରେ ଜନ୍ମିତ ବ୍ୟକ୍ତି କ୍ଷଣକୋପୀ, ଚଞ୍ଚଳ ଗତି, ଅହଙ୍କାରରେ ପୂର୍ଣ୍ଣ, ତାମସିକ, ବିଦ୍ୟାରେ ପ୍ରବୀଣ, ପରଧନ ଲୋଭ ପ୍ରଦର୍ଶନ ତଥା ଯଶସ୍ୱୀ ଅଟନ୍ତି। ବନ୍ଧୁମାନେ, ଆଜିର ବିଷୟ ଏତିକି ଥିଲା। ଏହି ଭିଡ଼ିଓଟିକୁ ଆପଣ ଦେଖିଥିବାରୁ ବିଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିନ୍ତ ରୂପେ କରନ୍ତୁ। ଯଦି ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଥାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।